ହ୍ୟାଲୋ ଭିଉଅର, ସମସ୍ତଙ୍କୁ ନମସ୍କାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଏକ ବଡ଼ ଅପଡେଟ୍। ସେଇ ଅପଡେଟ୍ଟି କ'ଣ ରହିଛି, ଆପଣ କେତେ ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣେଇବି। ମନ୍ତ୍ରୀ ଏବେ ଏବେ ଘୋଷଣା କରିଦେଇଛନ୍ତି ଯେ ଏତିକି ଦିନ ଭିତରେ ଆପଣମାନେ ଘର ପାଇବେ ଏବଂ ଘରକୁ ଆପଣମାନେ ପାଇବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଏବଂ ଆପଣଙ୍କୁ କିପରି ଏହାର ସର୍ଭେ କରିବାକୁ ପଡ଼ିବ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ପ୍ରଥମେ ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଭିଉଅର୍ସ, ଯେଉଁମାନଙ୍କର ଘର ଖଣ୍ଡିଏ ନାହିଁ, ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ମୁଁ କିପରି ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ପାଇପାରିବି, ଯାହାଫଳରେ ମୋର ପରିବାର ସେଇ ଘରେ ଆରାମସେ ରହିପାରିବେ। ତେଣୁ ସରକାର ଯେବେଠାରୁ ଏଇ ଘୋଷଣା କରିଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗ୍ରାମୀଣରେ ରହିଥିବା ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିବ, ସେହି ଦିନ ଠାରୁ ଲୋକମାନଙ୍କ ଭିତରେ ଗୋଟିଏ ଆଗ୍ରହ ଉତ୍ସାହ ଭରି ରହିଛି ଯେ କେବେଠାରୁ ଏହାର ଆବେଦନ ଆରମ୍ଭ ହେବ ଏବଂ ଆମେ ଆବେଦନ କରି ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇପାରିବୁ। ସମସ୍ତଙ୍କ ଭିତରେ ଏହାର ଗୋଟିଏ ଆଗ୍ରହ ଉଦ୍ଦୀପନା ରହିଛି ଯେ ଆମେ କେବେଠାରୁ ଏହାର ଆବେଦନ କରିବୁ, କେବେଠାରୁ ଆବେଦନ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି, ଏହାର ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆବେଦନ କରିବେ କିପରି? ଆବେଦନ ଆପଣମାନଙ୍କୁ ଆପଣଙ୍କର ନିକଟସ୍ଥ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଯଦି ଗୋଟିଏ ସ୍ମାର୍ଟଫୋନ୍ ଅଛି, ଆପଣଙ୍କର ଫୋନ୍ ସାହାଯ୍ୟରେ ଆପଣ ନିଜ ଘରର ସର୍ଭେ କରିବେ ଏବଂ ସେଇ ସର୍ଭେ ଅନୁସାରେ ଆପଣ ଯୋଗ୍ୟ କି ଅଯୋଗ୍ୟ, ତାହାକୁ ସରକାର ଭିତ୍ତି କରି ଆପଣମାନଙ୍କୁ ସରକାର ଘର ଖଣ୍ଡିଏ ଦେବେ। ଯଦି ଆପଣ ଅଯୋଗ୍ୟ ହେଉଛନ୍ତି, ତାହେଲେ ସରକାର ଦେବେ ନାହିଁ। କେଉଁ କେଉଁ ଘର ଗୁଡ଼ିକ ଆପଣମାନଙ୍କ ପାଇଁ ଯୋଗ୍ୟ ହେବ? ଦେଖନ୍ତୁ, ଯେଉଁମାନେ କଚା ଘରେ ରହୁଛନ୍ତି, ତାଙ୍କର ଛପର ଠିକ ନାହିଁ, ଛପର ଭାଙ୍ଗିରୁଜି ଯାଇଛି ଏବଂ ସେମାନେ ଯଦି ଚାରିଆଡ଼େ ସିମେଣ୍ଟରେ କାମ କରିନାହାନ୍ତି କିମ୍ବା ସେମାନେ ଛାତ ଘର କରିନାହାନ୍ତି, ସେଇମାନେ ହିଁ ଯୋଗ୍ୟ ହେବେ। ଆଉ କେଉଁମାନେ ଅଯୋଗ୍ୟ ହେବେ ନା, ଯେଉଁମାନେ ଅଲରେଡି ନିଜ ଟଙ୍କାରେ ସେମାନେ ଛାତ ଘରଟିଏ କରିଛନ୍ତି, ତାହେଲେ ସେମାନେ ଅଯୋଗ୍ୟ ହେବେ। ସେମାନେ କେବେ ବି ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ କହି ରହୁଛି, ଏହାର ସର୍ଭେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରକାର ଘୋଷଣା କରିଦେଇଛନ୍ତି ଯେ ଆଗତ 2 ମାସ ଭିତରେ ଆପଣଙ୍କର ସମସ୍ତ ଘର ସର୍ଭେ ହେଇଯିବ ଏବଂ ସର୍ଭେ ଅନୁସାରେ ଯେଉଁମାନେ ଯୋଗ୍ୟ, ସେଇମାନେ ଘର ପାଇବେ। ଦେଖନ୍ତୁ, ସର୍ଭେ ସମୟରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର କାର୍ଡ ସହିତ ଗୋଟିଏ ମୋବାଇଲ ନମ୍ବର ସଂଯୁକ୍ତ ହେଇଥିବା ଦରକାର, ନିହାତି ଲିଙ୍କ ହେଇଥିବା ଦରକାର ଏବଂ ଆପଣଙ୍କର ପାଖରେ ଗୋଟିଏ ପାସବୁକ୍ ଥିବା ଦରକାର, ପାସବୁକ୍ ଏବଂ ଆପଣଙ୍କର ଗୋଟିଏ ଜବ୍ କାର୍ଡ ଥିବା ଦରକାର। କାରଣ ଯେତେବେଳେ ଆପଣ ସର୍ଭେ କରିବେ, ସେହି ସମୟରେ ଆଧାର ନମ୍ବର ଏବଂ ଜବ୍ କାର୍ଡ ନମ୍ବରଟି ନିହାତି ଲାଗିବ। ତେଣୁ ଆପଣମାନଙ୍କ ପାଖରେ ଯଦି ଏହି ସବୁ ଜିନିଷ ନାହିଁ, ତାହେଲେ ଖୁବ୍ ଶୀଘ୍ର ଆପଣ ଏହି ଡକୁମେଣ୍ଟ ଗୁଡ଼ିକ ରେଡି କରି ନିଅନ୍ତୁ। ନହେଲେ ଆପଣ ସରକାରଙ୍କ ତରଫରୁ ଯେଉଁ ସର୍ଭେ ଆରମ୍ଭ ହେବ, ସେ ସର୍ଭେରେ ଆପଣ ଭାଗ ନେଇପାରିବେ ନାହିଁ ଏବଂ ଆପଣଙ୍କର ଡକୁମେଣ୍ଟ ଠିକ ନଥିବାରୁ ଆପଣ କଟିଯାଇ ପାରନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିଲି, ପ୍ରଥମେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ସଂଯୁକ୍ତ ହେଇଥିବା ଦରକାର ଏବଂ ଆଉ ଗୋଟେ ନିହାତି ଡକୁମେଣ୍ଟ ହେଉଛି ଜବ୍ କାର୍ଡ। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ ନାହିଁ, ଏବେ ହିଁ ଆପଣ ଯଥାଶୀଘ୍ର ଯାଇ ପଞ୍ଚାୟତକୁ ଆପଣ ଜବ୍ କାର୍ଡଟିଏ ତିଆରି କରି ନିଅନ୍ତୁ। ନହେଲେ ଆପଣ ଜବ୍ କାର୍ଡ ଯୋଗୁଁ ହିଁ ଆପଣ କଟିଯିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଜବ୍ କାର୍ଡ ଯଦି ନାହିଁ, ଜବ୍ କାର୍ଡଟି ଯଥାଶୀଘ୍ର କରେଇ ନିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଆପଣଙ୍କର ବଡ଼ ମୋବାଇଲ ନାହିଁ, ତାହେଲେ ଆପଣ କ'ଣ କରିବେ, କିପରି ସର୍ଭେ କରିବେ? ଦେଖନ୍ତୁ, ଆପଣମାନଙ୍କୁ ସର୍ଭେ କରିବାକୁ ପଡ଼ିବ ନାହିଁ। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କେଉଁମାନେ ସର୍ଭେ କରିବେ ଆପଣଙ୍କ ଘରକୁ? ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତରୁ କିମ୍ବା ବ୍ଲକ ସ୍ତରୀୟ କିଛି ଅଧିକାରୀ ମାନେ ଆସି ଆପଣଙ୍କ ଘରକୁ ସେମାନେ ସର୍ଭେ କରିବେ। ସର୍ଭେ କଲା ପରେ ଗୋଟେ ରିପୋର୍ଟ ଆସିବ ଯେ ଆପଣ ପାଇବା ପାଇଁ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ସରକାର ଆପଣଙ୍କୁ ନିଶ୍ଚିନ୍ତ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ଦେବେ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି, ଆସନ୍ତା 2 ମାସ ଭିତରେ ସମସ୍ତ ଓଡ଼ିଶାର ଯେତେ ଘର ଅଛି, ସବୁ ସର୍ଭେ ସରିଯିବ। ଆପଣ ନିଜ ମୋବାଇଲରେ ନିଜେ ସର୍ଭେ କରିବେ। ତେଣୁ ଏବେ ସୁଦ୍ଧା ଆପଣଙ୍କର ଯେଉଁ ଅପଡେଟଟି ରହିଛି, ଆପଣମାନଙ୍କୁ ମୁଁ ଜଣେଇଲି। ଏଇ ଅପଡେଟଟି କିପରି ଲାଗିଛି, ନିଶ୍ଚିନ୍ତ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ନିହାତି ଜଣାନ୍ତୁ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ଅପଡେଟରେ।